କେତେ ସୁରକ୍ଷିତ ଆମ ବନ୍ୟଜନ୍ତୁ ବାଘ ହାତୀ ହରିଣ ବଜ୍ରକାପ୍ତା ସମସ୍ତେ ଅସୁରକ୍ଷିତ ଗିରଫ ହେଉଛନ୍ତି ତସ୍କର ତଥାପି ଥମୁନି ପଶୁ ଶିକାର ଚଢ଼ାଉ ପରେ ଚଢ଼ାଉ ତଥାପି ରାକେଟକୁ ବ୍ରେକ୍ ନାହିଁ ପାଞ୍ଚ ବର୍ଷରେ ଏସ୍ଟିଏଫ୍ର ଜବତ ତାଲିକା ବି ଲମ୍ବା 2018ରୁ 2022 ମଧ୍ୟରେ ଜବତ ହୋଇଛି 40 ବାଘ ଛାଲ 27 ହାତୀଦାନ୍ତ 27 ବଜ୍ରକାପ୍ତା ହରିଣ ଛାଲ 7 42 କିଲୋର ବଜ୍ରକାପ୍ତା କାତି ଜବତ କରାଯାଇଛି ଏସବୁ ମାମଲାରେ ଏସ୍ଟିଏଫ୍ 195 ଜଣ ତସ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି ସେମାନଙ୍କଠାରୁ ଜବତ ଦାନ୍ତ ଓ ଛାଲକୁ ପରୀକ୍ଷା ନିମନ୍ତେ ଡେରାଡୁନ୍ସ୍ଥିତ ପରୀକ୍ଷାଗାରକୁ ପଠାଯାଇଥାଏ ଦେଖନ୍ତୁ ଏଇଟା ନିଶ୍ଚିତ ଭାବରେ ଚିନ୍ତାର କାରଣ କାରଣ ଗୋଟେ ଦୃଷ୍ଟିରୁ ଗୋଟେ ସଫଳତା କାରଣ ଯଦି ଏସ୍ଟିଏଫ୍ ଧରିଲା ତାଙ୍କ ସାଙ୍ଗରେ କମ୍ପିଟିସନ୍ କରି ବନ ବିଭାଗ ଧରିଲେ ତେଣୁ ଏଇଟା ଧରା ହେବାରୁ ଅନ୍ୟମାନେ ଡରିବେ ଏବଂ ତାଙ୍କୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ବେଳ ଅଛି କିନ୍ତୁ ଗୋଟେ ଯଦି ଆମର ସେ କଏନ୍ର ଅଦର୍ ସାଇଡ଼୍ ଆମେ ଦେଖିବା ବିଫଳତା ମଧ୍ୟ ଏଇଟା କାରଣ ଆମର ଯେଉଁଟା ଦାୟିତ୍ୱ ଥିଲା ତାଙ୍କୁ ସୁରକ୍ଷା ଦେବା ବା ସଂରକ୍ଷଣ କରିବା ଆମେ କେଉଁଠି ନା କେଉଁଠି ଟିକିଏ ବିଫଳ ହେଲେ ବୋଲି ଜନ୍ତୁଟା ମରିଗଲେ 2023ର ରେକର୍ଡ ବି ଆହୁରି ସଙ୍ଗୀନ ଗତ 7 ମାସରେ ଏସ୍ଟିଏଫ୍ ଜବତ କରିଛି 9 ବାଘ ଛାଲ 4 ହରିଣ ଛାଲ ଉଦ୍ଧାର କରିଛି 6 ବଜ୍ରକାପ୍ତା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କଫୋର୍ସ ସୂଚନା ଅନୁସାରେ ଗତ 5 ବର୍ଷରେ 207 ତସ୍କର ଗିରଫ ହୋଇଛନ୍ତି ଏହି ବର୍ଷ ବନ୍ୟଜନ୍ତୁ ଚୋରାଚାଲାଣ ଅଭିଯୋଗରେ 15ରୁ ଅଧିକ ହେଲେଣି ଗିରଫ ତେବେ ଉଦ୍ବେଗଜନକ ହେଲା କିଛି ତସ୍କର ଏକାଧିକ ଥର ଗିରଫ ହୋଇଛନ୍ତି ଅର୍ଥାତ୍ ଜେଲ୍ରୁ ବାହାରିବା ପରେ ପୁଣି କରୁଛନ୍ତି ବେଆଇନ ଶିକାର ଧରାପଡ଼ି ପୁଣି ଯାଉଛନ୍ତି ଜେଲ୍ ଆଉ ଏହା ଉପରେ ରୋକ ଜରୁରୀ ଆମର ଯେଉଁ ପ୍ରାୟୋରିଟି ଯେଉଁ ଜଙ୍ଗଲ ବିଭାଗର ପ୍ରାୟୋରିଟି ଥିଲା ବା କୋର୍ ଏରିଆ ଥିଲା କୋର୍ ଏରିଆ ହେଉଛି ପ୍ରୋଟେକ୍ସନ୍ ପାଟ୍ରୋଲିଂ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଧରିବା ପ୍ରୋସିକ୍ୟୁସନ୍ ରିପୋର୍ଟ ପ୍ରିପେୟାର କରିବା ପ୍ରୋସିକ୍ୟୁସନ୍ ଠିକ୍ ଭାବରେ ଫଲୋଅପ୍ କରିବା ଏସବୁ ଜିନିଷ ବର୍ତ୍ତମାନ ହାଜ୍ ଟେକ୍ନ ବ୍ୟାକ୍ ସିଟ୍ ସେଇଟା ହେଉଛି ମେଜର୍ ରିଜନ୍ ଯେଉଁଥିରେ କି ଏତେ ଜିନିଷରେ ଆମର ହେଇଯାଉଛି କିନ୍ତୁ ୱିଦାଉଟ୍ ଦ ନଲେଜ୍ ଅଫ୍ ଦି ଫରେଷ୍ଟ ଡିପାର୍ଟମେଣ୍ଟ ସେଇଟା ଗୋଟାଏ ଡ୍ରବ୍ୟାକ୍ ତେଣୁ ଆମର ଏଇଟା ହାଜ୍ ଟେକ୍ନ ବ୍ୟାକ୍ ସିଟ୍ ତେଣୁ ତାକୁ ରିଭାଇଭ୍ କରିବାକୁ ପଡ଼ିବ ପେଟ୍ରୋଲିଂ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନ ନେବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରିବା ଶିକାରୀଙ୍କ ଏଗେନ୍ଷ୍ଟରେ ଶିକାରୀମାନେ କହିବେ ଏଇଟା କ'ଣ କିଛି ତ ଅସୁବିଧା ନାହିଁ ମାର ଯେତିକି ପଇସା ପାଉଛି ପାଉ 2018 ଗଣନା ଅନୁସାରେ ଓଡ଼ିଶାରେ କଲରାପତିଆ ବାଘଙ୍କ ସଂଖ୍ୟା 760 ମହାବାଳ ବାଘଙ୍କ ସଂଖ୍ୟା ନ କହିଲେ ଭଲ କିନ୍ତୁ ଆହୁରି ଚିନ୍ତାର କଥାଟି ହେଲା 2018 ଗଣନା ରିପୋର୍ଟ 2021ରେ ସାର୍ବଜନୀନ ହେଲା 2022 ବନ୍ୟଜନ୍ତୁ ଗଣନା ରିପୋର୍ଟ ଏଯାଏଁ ଆସିନାହିଁ ଏପଟେ ବନ୍ୟଜନ୍ତୁ ସୁରକ୍ଷାରେ ଏକାଧିକ ସୁରକ୍ଷା ୱିଙ୍ଗ ଖର୍ଚ୍ଚ ବି ଢେର ଏପିଆର୍ ଅର୍ଥାତ୍ ଆର୍ମି ପୋଲିସ ରିଜର୍ଭ ବିଭିନ୍ନ ସର୍କଲରେ ମୋବାଇଲ ସ୍କ୍ୱାଡ଼ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟି ସୂଚନାକର୍ମୀ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ପାଟ୍ରୋଲିଂର ବ୍ୟବସ୍ଥା ରହିଛି ଆହୁରି ଆଶ୍ଚର୍ଯ୍ୟକର କଥାଟି ହେଲା ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ପାଟ୍ରୋଲିଂ କରିବାରେ ଓଡ଼ିଶା ସାରା ଦେଶରେ ନମ୍ବର ୱାନ୍ ରହିଛି ମାତ୍ର ଦୁର୍ଭାଗ୍ୟ ଓଡ଼ିଶାରେ ବନ୍ୟଜନ୍ତୁ ସୁରକ୍ଷିତ ନାହାନ୍ତି ଶୁଣନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ସ୍ପେଶାଲ ସେଲ୍ କରିବାକୁ ପଡ଼ିବ ସେ ସେଲ୍ରେ ଆଇନ ପରାମର୍ଶଦାତା ନିଯୁକ୍ତ କରିବାକୁ ପଡ଼ିବ ଯେଉଁମାନେ କି ପରବର୍ତ୍ତୀ ଅବସ୍ଥାରେ ଉତ୍ତରଦାୟୀ ଦେବେ ଯେ କ'ଣ ପାଇଁକି ତାଙ୍କୁ ଦଣ୍ଡବିଧାନ ହେଉନାହିଁ କାରଣ ଏଥିରେ ଦଣ୍ଡବିଧାନର ହାର ଶତକଡ଼ା 5% ବି ବେଶୀ ହେଉନାହିଁ ଅଧିକାଂଶ ଅପରାଧୀ ଖସି ଯାଉଛନ୍ତି ଅପରାଧୀ ଜଣେ ଖସିଗଲା ପରେ ପରବର୍ତ୍ତୀ ଅବସ୍ଥାରେ ପୁଣି ସେମାନେ ଅପରାଧୀ କରୁଛନ୍ତି ସେଥିପାଇଁ ଦେଶ ଏବଂ ରାଜ୍ୟର ସୁରକ୍ଷା ପାଇଁ ବନ୍ୟଜନ୍ତୁଙ୍କର ବ୍ୟବସ୍ଥା ପାଇଁ ବ୍ୟାପକ ଭାବରେ ସେ ଜାଗାରେ ସ୍ପେଶାଲ କାଉନସିଲ୍ ଆପଏଣ୍ଟମେଣ୍ଟ କରିବା ଦରକାର ଏବଂ ଯେଉଁମାନେ ଜେନେରାଲ କେସ୍ କରୁଛନ୍ତି ଅଛନ୍ତି ବିଭିନ୍ନ ସରକାରୀ ଇଏରେ ସେମାନେ ଠିକଣା ଭାବରେ କେସ୍ ପରିଚାଳନା କରୁନାହାନ୍ତି ଠିକଣା ଭାବରେ କେସ୍ ପରିଚାଳନା ହେଉନି ପ୍ରସିକ୍ୟୁସନ୍ ରିପୋର୍ଟ ଦିଆଯାଉନି ଯାହାଫଳରେ କି ତାଙ୍କୁ କନଭିକ୍ସନ୍ ହୋଇପାରୁନି ବିଶେଷ କରି ପଶ୍ଚିମ ଓଡ଼ିଶାର ସୋନପୁର ସମ୍ବଲପୁର ମୟୂରଭଞ୍ଜ ବଲାଙ୍ଗୀର ବୌଦ୍ଧ ବରଗଡ଼ ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ଚାଲିଛି ଅବାଧ ବନ୍ୟଜନ୍ତୁ ଶିକାର ଓଡ଼ିଶାରୁ କଲରାପତିଆ ବାଘଚାଲ ନଖ ଓ ଦାନ୍ତ କୋଲକାତା ବିଶାଖାପାଟଣା ଓ ରାଜସ୍ଥାନ ଦେଇ ନେପାଳ ଚୀନ ଇରାନ ଆଦି ଦେଶକୁ ଚାଲାଣ ହେଉଛି ସେହିପରି ଓଡ଼ିଶା ଭାୟା ଛତିଶଗଡ଼ ଦେଇ ମିଆଁମାର ଓ ରାୟଗଡ଼ ପାର୍ବତୀପୁର କର୍ଣ୍ଣାଟକ ଓ ଜୟପୁରକୁ ରହିଛି ଚାଲାଣ ରାକେଟ୍ ଯାହାକୁ ବ୍ରେକ୍ ଦେବାକୁ ଠୋସ୍ ଓ କଠୋର ଆକ୍ସନ୍ ଲୋଡ଼ା ଗୋଟେ ସିକ୍ରେଟ୍ ଏଜେଣ୍ଟ ବି କିଛି ରଖିଯାଇପାରିବା
ଯେଉଁମାନେ କି ତାଙ୍କର ମୁଭମେଣ୍ଟ ଜଙ୍ଗଲ ଭିତରେ ସେମାନେ ଯଦି ଗଲେ ସେ ମୁଭମେଣ୍ଟଟାକୁ ଜଣେଇବେ, ଉପରିସ୍ଥ ଅଫିସରଙ୍କୁ ଜଣେଇବେ ସିଧାସଳଖ ଫୋନ୍ କରି, ତାହେଲେ ଅନ୍ତତଃ ଏଇଟା ରୋକାଯାଇପାରିବ। ନହେଲେ ମାରିଦେଲା ପରେ ସେଇଟା ଧରାହେଉଛି, ତାପରେ କେଉଁଠି କିଏ ଧରିଲାଣି, ସେଥିରେ କ'ଣ ଜୀବନଟା ଜନ୍ତୁଟା ତ ମରିଗଲା, ତା'ର ଦାନ୍ତ ଜବତ କଲେ ବା ଚମଡ଼ା ଜବତ କଲେ ତ ପର କଥା, କିନ୍ତୁ ଆମେ ମରିବାକୁ କେମିତି ନ ହେବ, ଜୀବଜନ୍ତୁ କେମିତି ମରିବେନି ଶିକାରୀଙ୍କ ଆକ୍ରମଣରେ, ନ୍ୟାଚୁରାଲ ଡେଥ୍ ଛାଡ଼ିକି ଅନ୍ୟ ଇଏରେ ଯେମିତି ମରିବେନି, ସେଥିପାଇଁ ଏଇ ପ୍ରସ୍ତାବ କରୁଛୁ। ଜଣେ କିଙ୍ଗପିନ୍ ଅଛି, କିଙ୍ଗପିନ୍ କ'ଣ ବାହାରକୁ ପଠାଏ, ଯେଉଁ ଗୁଡ଼ାକ ଚମଡ଼ା ଗୁଡ଼ା ବାଘ ଚମଡ଼ା ହେଲା, ଚିତାବାଘ ଚମଡ଼ା ହେଲା, ଦେଶ ବାହାରକୁ ଯାଏ, ସେମାନେ ସେଠି କଲେକ୍ଟ କରନ୍ତି, ତେଣୁ ଏମାନେ ବହୁତ କମ୍ ପଇସା ପାଆନ୍ତି। ତେଣୁ ଧରିବାକୁ ହେଲେ ଗୋଟେ ସେ ଯେଉଁ ପୁରା ଚେନ୍ଟାକୁ ଧରିବାକୁ ପଡ଼ିବ। ତସ୍କରଙ୍କ ଯୋଗୁଁ ହ୍ରାସ ପାଇବାରେ ଲାଗିଛି ବନ୍ୟଜନ୍ତୁ, ୟା ଉପରେ ରୋକ ଲଗାଇବାର ଆବଶ୍ୟକତା ଅଛି। ଶିକାରୀ ଗିରଫ ହେଉଛନ୍ତି, ପରବର୍ତ୍ତୀ ସମୟରେ ବେଲରେ ଆସି ପୁଣି ଶିକାର କରୁଛନ୍ତି, ତେଣୁ ସ୍ପେଶିଆଲ ଆଡଭୋକେଟ୍କୁ ନିଯୁକ୍ତି କରି ସେମାନଙ୍କୁ ଦଣ୍ଡବିଧାନ କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବ୍ୟବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।